ଶବର ଦେବତା ନୀଳମାଧବ, ରାଜା ବିଶ୍ୱାବସୁ, ନାମାସୁର ଓ କାମାସୁର କଥା। ଗପ ଅମୃତରେ ଶ୍ରୀ ଜଗନ୍ନାଥ ମହିମା। ଓଡ଼ିଆ ସଂସ୍କୃତିରେ ମହାପ୍ରଭୁ ନୀଳମାଧବ ହେଉଛନ୍ତି ଜଣେ ଲୋକପ୍ରିୟ ଦେବତା। କିମ୍ବଦନ୍ତୀ ଅନୁଯାୟୀ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ବ୍ରହ୍ମାଦ୍ରି ପର୍ବତମାଳା ଅବସ୍ଥିତ। ଏଠାରେ ବ୍ରହ୍ମା ଯୁଗ ଯୁଗ ଧରି ତପସ୍ୟା କରିଆସିଥିବାରୁ ଏହାର ନାମକରଣ ବ୍ରହ୍ମାଦ୍ରି ପର୍ବତମାଳା ରଖାଯାଇଛି। ଏହି ବ୍ରହ୍ମାଦ୍ରି ପାହାଡ଼ର ଏକ ଗୁମ୍ଫାରେ ମହାପ୍ରଭୁ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ। ଗୁମ୍ଫାର ଅନତି ଦୂରରେ ଅନ୍ୟ ଏକ ଗୁମ୍ଫା ବାମ ପାର୍ଶ୍ୱରେ ଅବସ୍ଥିତ ଥିଲା। ଏହାକୁ ବ୍ୟାଘ୍ର ଗୁମ୍ଫା ବୋଲି କୁହାଯାଏ। ବ୍ରହ୍ମାଦ୍ରି ପାହାଡ଼ଠାରୁ ମାତ୍ର 5 ମାଇଲ ଦୂରରେ ଅବସ୍ଥିତ ଥିଲା ଶବରପଲ୍ଲୀ। ସମ୍ପ୍ରତି ଏହି ସ୍ଥାନଟି କାଳିଆପଲ୍ଲୀ ନାମରେ ସୁପରିଚିତ। ଶବରମାନେ ଏହି ଦେବତାଙ୍କୁ ପୂଜା କରୁଥିବାରୁ ଏହାଙ୍କୁ ଶବର ଦେବତା ବୋଲି ଆଖ୍ୟା ଦିଆଯାଇଥାଏ। କପିଳ ସଂହିତାରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ମଧ୍ୟପ୍ରଦେଶର ଅବନ୍ତୀ ନାମକ ଏକ ସ୍ଥାନରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶାସନ କରୁଥିଲେ। ସେ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କଠାରୁ ଶୁଣିବାକୁ ପାଇଲେ ଯେ ଉଡ୍ର ଦେଶ ବା ଓଡ଼ିଶାର ମହାନଦୀ କୂଳରେ ବ୍ୟାଘ୍ର ଗୁମ୍ଫାଠାରେ ଶ୍ରୀ ବିଷ୍ଣୁ ନୀଳମାଧବ ରୂପେ ପୂଜା ପାଉଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ ଥିଲେ, ତେଣୁ ମହାପ୍ରଭୁ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ଦର୍ଶନ କରିବା ପାଇଁ ତାଙ୍କ ମନରେ ପ୍ରବଳ ଉତ୍କଣ୍ଠା ଜାତ ହେଲା। ସିଏ ଏଥିନିମିତ୍ତ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ମାଧବଙ୍କ ସନ୍ଧାନରେ ଉଡ୍ରଦେଶ ବା ଓଡ଼ିଶା ପ୍ରେରଣ କଲେ। ବିଦ୍ୟାପତି ଜାତିରେ ବ୍ରାହ୍ମଣ ଥିଲେ। ସେ ମଧ୍ୟପ୍ରଦେଶରୁ କଣ୍ଟିଲୋ ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ସେଠାରେ ପହଞ୍ଚି ଶବର ରାଜା ବିଶ୍ୱାବସୁଙ୍କୁ ଦେଖା କରିବା ପୂର୍ବରୁ ଶବର ରାଜା ବିଶ୍ୱାବସୁଙ୍କର କନ୍ୟା ଲଳିତା ସହ ତାଙ୍କର ଦେଖା ହୋଇଥିଲା। ତାଙ୍କ ସହ ତାଙ୍କର ଦେଖା ହେବା ପରେ ଉଭୟ ବିଦ୍ୟାପତି ଓ ଲଳିତାଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ସୃଷ୍ଟି ହୋଇଥିଲା। ବିଦ୍ୟାପତିଙ୍କ ଅନୁରୋଧ କ୍ରମେ ଲଳିତା ତାଙ୍କୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ମାଧବ ଦର୍ଶନ କରାଇଥିଲେ। କିନ୍ତୁ ମନ୍ତ୍ରୀ ବିଦ୍ୟାପତି ମହାପ୍ରଭୁ ନୀଳମାଧବଙ୍କର ଉପାସନା ଗୃହକୁ ସଠିକ ରୂପେ ବାରିବା ବା ଅନୁସନ୍ଧାନ କରିବା ପାଇଁ ଅତି ଚତୁରତାର ସହିତ ବାଟରେ ସୋରିଷ ମଞ୍ଜିକୁ ବୁଣି ବୁଣି ଯାଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅନେକ ସୋରିଷ ବୃକ୍ଷର ରୂପ ନେଇଥିଲା। ଇତିମଧ୍ୟରେ ମନ୍ତ୍ରୀ ବିଦ୍ୟାପତି ନିଜର ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ ମଧ୍ୟପ୍ରଦେଶ ବା ମାଳବ ରାଜ୍ୟର ଅବନ୍ତୀ ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ମହାନଦୀ ଉପତ୍ୟକାରେ ମାଧବ ଉପାସନା ସମ୍ପର୍କରେ ସବିଶେଷ ତଥ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ସୈନ୍ୟମାନଙ୍କ ସହ ଶବରପଲ୍ଲୀକୁ ଆସିଥିଲେ। ସେ ନୀଳମାଧବ ପାଷାଣକୁ ସମ୍ପୂର୍ଣ୍ଣ ରୂପେ ନିଜ ରାଜ୍ୟକୁ ନେଇଯିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ଶବର ରାଜା ବିଶ୍ୱାବସୁ ଦୃଢ଼ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା ଓ ଏହି ଯୁଦ୍ଧରେ ଇନ୍ଦ୍ରଦ୍ୟୁମ୍ନ ବିଜୟୀ ହୋଇଥିଲେ। ତେବେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମାଧବଙ୍କ ବିଗ୍ରହକୁ ସମ୍ପୂର୍ଣ୍ଣ ରୂପେ ସେଠାରୁ ନେଇଯିବା ପାଇଁ ପ୍ରୟାସ କଲେ, ସେତେବେଳେ ସେ ନିଜ ପ୍ରୟାସରେ ବିଫଳ ହେଲେ। ରାତ୍ରରେ ମହାପ୍ରଭୁ ନୀଳମାଧବ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ସ୍ୱ ଇଚ୍ଛାରେ ତୁମ ପାଖକୁ ଯିବି, କିନ୍ତୁ ତୁମେ ମୋତେ ନୀଳକନ୍ଦର ବା ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଦାରୁ ଦେବତା ରୂପେ ପୂଜା କରିବ। ଦାରୁ ଅର୍ଥ ହେଉଛି କାଠ। ମୁଁ ବାଙ୍କି ମୁହାଣରେ ଦାରୁ ବା କାଠ ବିଗ୍ରହରେ ଭାସୁଥିବି। ତୁମେ ମୋତେ ପାଣିରୁ ଆଣି 3 ମୂର୍ତ୍ତି ତିଆରି କରିବ। ଏଥିପାଇଁ ଦେବଶିଳ୍ପୀ ବିଶ୍ୱକର୍ମା 21 ଦିନ ମଧ୍ୟରେ ବିଗ୍ରହ ନିର୍ମାଣ କରିବେ। କିନ୍ତୁ 21 ଦିନ ପୂର୍ବରୁ ଉକ୍ତ କବାଟ ଖୋଲାଯିବାରୁ ଦେବଶିଳ୍ପୀ ଉଭାନ ବା ଅଦୃଶ୍ୟ ହୋଇଗଲେ। ଦାରୁ ନିର୍ମିତ 3 ମୂର୍ତ୍ତି ଅସମ୍ପୂର୍ଣ୍ଣ ହୋଇ ରହିଗଲେ। ଅପର ପକ୍ଷରେ ମହାପ୍ରଭୁ ନୀଳମାଧବ ଶବର ରାଜା ବିଶ୍ୱାବସୁଙ୍କୁ ମଧ୍ୟ ସ୍ୱପ୍ନରେ ଦର୍ଶନ ଦେଇ କହିଥିଲେ ଯେ ହେ ବିଶ୍ୱାବସୁ, ତୁମେ ମୋର ପରମ ଭକ୍ତ। ଜଣେ ପରମ ବିଷ୍ଣୁ ଭକ୍ତ ରୂପେ ତୁମେ ଚିରବନ୍ଦିତ। ମୁଁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ ମଧ୍ୟ ମାଧବ ରୂପେ ମହାନଦୀ ଉପତ୍ୟକାରେ ବ୍ରହ୍ମାଦ୍ରି ପାହାଡ଼ରେ ପୂଜା ପାଇବି। ଯେଉଁ ଜଗନ୍ନାଥ ସଂସ୍କୃତି ଓଡ଼ିଆ ଜାତି କାହିଁକି ବରଂ ସମଗ୍ର ହିନ୍ଦୁ ଧର୍ମର ସଂସ୍କୃତି, ସେହି ସଂସ୍କୃତି ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ କାଳିଆ ସାଆନ୍ତେ ବା ଜଗନ୍ନାଥ। କିନ୍ତୁ ଏହି ଜଗନ୍ନାଥ
ତାଙ୍କର ବହୁ ପୂର୍ବରୁ ନୀଳମାଧବ ରୂପେ ପୂଜା ପାଉଥିଲେ। ସେ ବିଷ୍ଣୁ ରୂପେ ନୀଳମାଧବ ଅବତାର ଗ୍ରହଣ କରିଥିଲେ। କପିଳ ସଂହିତାରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ବହୁ ପ୍ରାଚୀନ କାଳରେ ବିଶ୍ୱ ବ୍ରହ୍ମାଣ୍ଡର ଦୁଇଟି ବିଧ୍ୱସ୍ତକାରୀ ଅସୁର ନାମାସୁର ଓ କାମାସୁର ଜନ୍ମ ନେଇଥିଲେ। ସେମାନେ ବ୍ରହ୍ମାଙ୍କଠାରୁ ବର ପାଇଥିଲେ ଯେ କୌଣସି ରକ୍ତମାଂସଧାରୀ ମାନବ ହେଉ ବା ଦେବତା ହେଉ ସେମାନଙ୍କ ଦ୍ୱାରା କେବେ ବି ବଧ ହୋଇପାରିବେ ନାହିଁ। ବରପ୍ରାପ୍ତି ହେବା ପରେ ଉଭୟ ନାମାସୁର ଓ କାମାସୁର ମର୍ତ୍ତ୍ୟ ପୃଷ୍ଠରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ସେମାନେ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କଲେ ଓ ବନ୍ଦୀ କଲେ। ଅନ୍ୟ ଦେବତାମାନଙ୍କୁ ଚାକର କରି ରଖିଲେ। ସମଗ୍ର ମାନବ ସମାଜରେ ଭୟ ଓ ବିଭୀଷିକା ଦେଖାଦେଲା। ଦେବଗଣ ତ୍ରାହି ତ୍ରାହି ଡାକ ଦେଇ ପରିଶେଷରେ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ବିଷ୍ଣୁ ସେମାନଙ୍କୁ ଆଶ୍ୱସ୍ତି ଦେଇ କହିଲେ ଯେ ମୁଁ ନୀଳମାଧବ ରୂପରେ ବ୍ରହ୍ମାଦ୍ରି ପାହାଡ଼ରେ ଜନ୍ମ ନେବି। ମୁଁ କାଷ୍ଠପାଷାଣରେ ମୂର୍ତ୍ତି ରୂପେ ମହାନଦୀ ଉପତ୍ୟକାରେ କଣ୍ଟିଲୋସ୍ଥିତ ବ୍ରହ୍ମାଦ୍ରି ପାହାଡ଼ର ଉପରେ ପୂଜା ପାଇବି ଓ ଦୁଇ ଅସୁରଙ୍କ ସହିତ ଯୁଦ୍ଧ କରି ସମଗ୍ର ବିଶ୍ୱକୁ ଦାନବଙ୍କ ଅକଥନୀୟ ଅତ୍ୟାଚାରରୁ ରକ୍ଷା କରିବି। ଏହାପରେ ବିଷ୍ଣୁ ନୀଳମାଧବ ଅବତାର ଗ୍ରହଣ କରି ନାମାସୁର ଓ କାମାସୁରକୁ ବଧ କରିଥିଲେ। ମାନବ ସମାଜକୁ ଦାନବଙ୍କ ଅତ୍ୟାଚାରରୁ ରକ୍ଷା କରିଥିଲେ।